ଭାରତ ବିଭାଜନ ବେଳେ ପବିତ୍ର ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣକୁ ପଣ୍ଡ କରିଥିଲେ ଆର୍ଏସ୍ଏସ୍ର ସ୍ୱୟଂସେବକ। ଥରେ ନୁହେଁ ଦୁଇ ଦୁଇ ଥର ପବିତ୍ର ସ୍ୱର୍ଣ୍ଣ ମନ୍ଦିରକୁ ରକ୍ଷା କରିବାରେ ଦେଇଥିଲେ ସହଯୋଗ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜିର ଦିନରେ 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ହୋଇଥିଲା। ଆର୍ଏସ୍ଏସ୍ର ପ୍ରତିଷ୍ଠା ଦିବସ ଅବସରରେ ଆମେ ଏହି ରିପୋର୍ଟରେ ଅମୃତସର ସ୍ଥିତ ପବିତ୍ର ସ୍ୱର୍ଣ୍ଣ ମନ୍ଦିର ଉପରେ ଦୁଇ ଦୁଇ ଥର ଆକ୍ରମଣକୁ କିପରି ସ୍ୱୟଂସେବକମାନେ ରକ୍ଷା କରିଥିଲେ ତାହା ଉପରେ ଦୃଷ୍ଟି ପକାଇବା। ଅମୃତସରର ପବିତ୍ର ସ୍ୱର୍ଣ୍ଣ ମନ୍ଦିର ଉପରେ ସଂଗଠିତ ମୁସଲମାନ ଗୁଣ୍ଡାମାନଙ୍କର ଆକ୍ରମଣକୁ ସ୍ୱୟଂସେବକମାନେ କିପରି ପଣ୍ଡ କରିଥିଲେ ତାହାର ଉଲ୍ଲେଖ ମାଣିକଚନ୍ଦ୍ର ବାଜପେୟୀ ଓ ଶ୍ରୀଧର ପରାଡକର ସେମାନଙ୍କର ପ୍ରସିଦ୍ଧ ପୁସ୍ତକ ପାର୍ଟିସନ୍ ଡେଜ୍ ଦ ଫେରି ସାଗା ଅଫ୍ ଆର୍ଏସ୍ଏସ୍ରେ କହିଛନ୍ତି। ସେଦିନ ଥିଲା 6 ମାର୍ଚ୍ଚ 1947। ନ୍ୟାସନାଲ୍ ଗାର୍ଡର ନେତୃତ୍ୱରେ ୟୁନିଫର୍ମ ପିନ୍ଧି ସଂଗଠିତ ହୋଇ ମୁସଲମାନମାନଙ୍କର ଏକ ଭିଡ଼ ପଞ୍ଜାବର ଅମୃତସର ସହରରେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଅଗ୍ରସର ହେଉଥିଲା। ସହରର ଶେରୱାଲା ଗେଟ୍ରୁ ଫଗୱାଡ଼ା ଚୌକ ଆଡ଼କୁ ଏହି ମୁସଲମାନମାନଙ୍କ ଭିଡ଼ ଆଗକୁ ବଢ଼ୁଥିଲା। ସେମାନଙ୍କର ଟାର୍ଗେଟରେ ସହରର କ୍ରିଷ୍ଣା ଟେକ୍ସଟାଇଲ୍ସ ମାର୍କେଟ ଓ ପବିତ୍ର ଦରବାର ସାହିବ ଥିଲେ। କିନ୍ତୁ ଯେତେବେଳେ ଏହି ମୁସଲମାନ ଗୁଣ୍ଡାମାନେ ଫଗୱାଡ଼ା ଚୌକରେ ପହଞ୍ଚିଲେ ସେତେବେଳେ ଚାରିଆଡ଼ୁ ତାଙ୍କ ଉପରେ ଲାଠି ଖଣ୍ଡା ଛୁରୀ ଦ୍ୱାରା ଆକ୍ରମଣ ହେଲା। ଏହି ଗୁଣ୍ଡାମାନଙ୍କ ଉପରେ ହଠାତ୍ ଆକ୍ରମଣ କରିଥିବା ଏହି ଆକ୍ରମଣକାରୀମାନେ ଆଉ କେହି ନଥିଲେ, ବରଂ ସ୍ୱୟଂସେବକ ଥିଲେ। ହଠାତ୍ ତାଙ୍କ ଉପରେ ଆକ୍ରମଣ ହେବାର ଦେଖି ଏହି ସଂଗଠିତ ମୁସଲମାନ ଗୁଣ୍ଡାମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ସେତେବେଳେ ଏହି ସ୍ୱୟଂସେବକମାନଙ୍କର ସାହସିକତା ପାଇଁ ଦରବାର ସାହିବ ଓ କୃଷ୍ଣା ମାର୍କେଟ ଧ୍ୱସ୍ତ ହେବାରୁ ରକ୍ଷା ପାଇଯାଇଥିଲା। ଏହି ଘଟଣା ପରେ ପରବର୍ତ୍ତୀ ସମୟରେ କୌଣସି ଆକ୍ରମଣ ବେଳେ ପବିତ୍ର ସ୍ୱର୍ଣ୍ଣ ମନ୍ଦିରର ସୁରକ୍ଷା ପାଇଁ ଆର୍ଏସ୍ଏସ୍ ନିଜର 75 ଜଣ ସ୍ୱୟଂସେବକଙ୍କୁ ଦାୟିତ୍ୱ ଦେଇଥିଲା। ପାର୍ଟିସନ୍ ଡେଜ୍ ଦ ଫେରି ସାଗା ଅଫ୍ ଆର୍ଏସ୍ଏସ୍ ପୁସ୍ତକର ଆପେଣ୍ଡିକ୍ସରେ ଏହି ସ୍ୱୟଂସେବକମାନଙ୍କର ନାମ ଓ ଠିକଣା ପ୍ରଦାନ କରାଯାଇଛି। ଦରବାର ସାହିବର ନିରାପତ୍ତା ଦାୟିତ୍ୱର ନେତୃତ୍ୱ ମୁଖ୍ୟତଃ ସେତେବେଳେ ସେଠାକାର ଆର୍ଏସ୍ଏସ୍ ମୁଖ୍ୟ ଡକ୍ଟର ବଳଦେବ ପ୍ରକାଶ ଓ ନଗର ପ୍ରଚାରକ ଡକ୍ଟର ଇନ୍ଦ୍ରପାଲ ଓ ଗୋବର୍ଦ୍ଧନ ଚୋପାରା କରୁଥିଲେ। ସ୍ୱର୍ଣ୍ଣ ମନ୍ଦିର ଉପରେ ଦ୍ୱିତୀୟ ଥର ପାଇଁ ମୁସଲମାନ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ ହୋଇଥିଲା 9 ମାର୍ଚ୍ଚ 1947। ମାଣିକଚନ୍ଦ୍ର ବାଜପେୟୀ ଓ ଶ୍ରୀଧର ପରାଡକର ତାଙ୍କର ପୁସ୍ତକରେ ଏହାର ମଧ୍ୟ ବିବରଣୀ ପ୍ରଦାନ କରିଛନ୍ତି। 9 ମାର୍ଚ୍ଚ 1947 ମୁସଲିମ ନ୍ୟାସନାଲ୍ ଗାର୍ଡର ୟୁନିଫର୍ମ ପିନ୍ଧିଥିବା ଲୋକମାନେ ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ କରିବାକୁ ତିନି ଦିଗରୁ ଅଗ୍ରସର ହେଉଥିଲେ। କଟ୍ରା କରମ ସିଂ ଆଡ଼ୁ ଗୋଟିଏ ଦଳ ଆସୁଥିବା ବେଳେ ନମକ ମଣ୍ଡି ଆଡ଼ୁ ଆଉ ଗୋଟିଏ ଓ ଶେରୱାଲା ଦରୱାଜା ଆଡ଼ୁ ଆଉ ଏକ ଦଳ ଆସୁଥିଲା। ସମସ୍ତଙ୍କ ହାତରେ ଥିଲା ଅସ୍ତ୍ରଶସ୍ତ୍ର। ସେତେବେଳକୁ ସ୍ୱର୍ଣ୍ଣ ମନ୍ଦିର ମଧ୍ୟରେ ଅଳ୍ପ କିଛି ଜଣ ସେବାଦାର ଥିଲେ। ସେମାନେ ଭୟଭୀତ ଥିଲେ। ଦୁର୍ଭାଗ୍ୟର କଥା ଯେ କିଛି ତୀର୍ଥଯାତ୍ରୀ ମଧ୍ୟ ସ୍ୱର୍ଣ୍ଣ ମନ୍ଦିର ମଧ୍ୟରେ ଫସିଯାଇଥିଲେ, କାରଣ ସେତେବେଳେ କର୍ଫ୍ୟୁ ଲାଗିଯାଇଥିଲା। ସେମାନେ ଯାଇପାରିନଥିଲେ। ସେଠାକାର ଉତ୍ତେଜନାପୂର୍ଣ୍ଣ ସ୍ଥିତି ସମ୍ପର୍କରେ ସୂଚନା ପାଇ ଆଖପାଖ ଗ୍ରାମୀଣ ଅଞ୍ଚଳର ଶିଖ୍ମାନେ ସେଠାକୁ ଆସିବାକୁ ଚେଷ୍ଟା କରିଥିଲେ, ହେଲେ ପୋଲିସ ସେମାନଙ୍କୁ ଆସିବାକୁ ଦେଉନଥିଲା। ମୁସଲିମ ଲିଗ୍ର ଷଡ଼ଯନ୍ତ୍ର ଅନୁସାରେ ଏସବୁ ହେଉଥିଲା। ଗୁରୁଦ୍ୱାରାରୁ ପଞ୍ଜାବ ରିଲିଫ୍ କମିଟିରେ ଅଫିସକୁ ଫୋନ୍ କରାଯାଇ ମୁସଲମାନ ଗୁଣ୍ଡାମାନଙ୍କର ସମୂହ ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ ପାଇଁ ଆସୁଥିବା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ କହିଲେ, କ'ଣ ସ୍ୱୟଂସେବକମାନେ ସହାୟତା ପାଇଁ ଆସିପାରିବେ ନାହିଁ? ସେତେବେଳେ ଆର୍ଏସ୍ଏସ୍ କାର୍ଯ୍ୟାଳୟ ପ୍ରମୁଖ ଦୁର୍ଗା ଦାସ ଖାନ୍ନା କହିଥିଲେ ଯେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ, ସଂଘର ସ୍ୱୟଂସେବକମାନେ ସେଠାରେ ପହଞ୍ଚି ସାରିଛନ୍ତି ଓ ପ୍ରତ୍ୟେକ ଲେନ୍ରେ ସେମାନେ ଉପସ୍ଥିତ ଅଛନ୍ତି। ଆମକୁ ପଛେ ଯାହା ମୂଲ୍ୟ ଦେବା ପାଇଁ ପଡ଼ୁ, କୌଣସି ପରିସ୍ଥିତିରେ ଆମେ ପବିତ୍ର ସ୍ୱର୍ଣ୍ଣ ମନ୍ଦିରକୁ କିଛି ହେବାକୁ ଦେବୁ ନାହିଁ। ଏଥର ମଧ୍ୟ ଆମେ ସେମାନଙ୍କୁ ଉଚିତ ଶିକ୍ଷା ଦେବୁ। ମୁସଲମାନ ଗୁଣ୍ଡାମାନେ ଅଗ୍ରସର ହେଉଥିଲେ ଓ ସ୍ୱୟଂସେବକମାନେ ମଧ୍ୟ ସତର୍କ ଥିଲେ। ଡକ୍ଟର ବଳଦେବ ପ୍ରକାଶ ସ୍ୱୟଂସେବକମାନଙ୍କ ଟିମ୍କୁ ନେଇ ସେଠାରେ ପହଞ୍ଚି ସାରିଥିଲେ। ପ୍ରତ୍ୟେକ ଗଳି ଓ ପ୍ରତ୍ୟେକ ଘର ଦୁର୍ଗ ପାଲଟି ସାରିଥିଲା। ଏଥରର ଯୋଜନା କେବଳ ନିଜର ଆତ୍ମରକ୍ଷା ନଥିଲା, ବରଂ ପ୍ରତି ଆକ୍ରମଣର ମଧ୍ୟ ଥିଲା। ପ୍ରଥମେ ଫଗୱାଡ଼ା ଚୌକଠାରେ ମୁସଲମାନ ଗୁଣ୍ଡାମାନଙ୍କ ସହ ସଂଘର୍ଷ ହେଲା। ସଂଘର୍ଷ ପରେ ମୁସଲମାନ ଗୁଣ୍ଡାମାନେ ସେଠାରୁ ଛତ୍ରଭଙ୍ଗ ଦେଲେ। ଅନ୍ୟ ତିନି ଦିଗରୁ ଆସୁଥିବା ମୁସଲମାନ ଗୁଣ୍ଡାମାନଙ୍କ ସହ ମଧ୍ୟ ଜୋରଦାର ଲଢ଼େଇ ହେଲା। ଶେଷରେ ସେମାନଙ୍କୁ ପଳାୟନ କରିବାକୁ ବାଟ ଦିଶିନଥିଲା। ଆକ୍ରମଣକାରୀମାନେ ପଳାୟନ କରୁଥିଲେ ଓ ରକ୍ଷାକାରୀମାନେ ତାଙ୍କର ପିଛା କରୁଥିଲେ। ଅମୃତସର ସହର ସାରା ହର ହର ମହାଦେବ ଓ ସତଶ୍ରୀ ଅକାଳ ସ୍ଲୋଗାନରେ ଗୁଞ୍ଜାୟମାନ ହେଉଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।